ମୁଁ ଆଜି ସକାଳେ ଆପଣଙ୍କୁ କହିଥିଲି ଯେ ଭିଡ଼ିଓ ଫୁଟେଜ୍ ଦେଖିଲା ପରେ ଆଇନ ତା ବାଟରେ ଯିବ। ମୁଁ ଆସିଲା ପରେ ବିଧାନସଭାରେ ଯେଉଁ ପ୍ରତି ମୁହୂର୍ତ୍ତରେ ବିଧାନସଭାର ହାପେନିଂ ଭିଡ଼ିଓ ଫୁଟେଜ୍ ନିଆଯାଉଛି ତାକୁ ଆମେ ଭିଡ଼ିଓ ଫୁଟେଜ୍ ଦେଖିଲୁ। ଖାଲି ମୁଁ ଦେଖିନି, ମୋ ସାଥିରେ ଆମର ପାର୍ଲାମେଣ୍ଟରି ଆଫେୟାର ମିନିଷ୍ଟର, ଆମର ଚିଫ୍ ହିପ୍, ବିରୋଧୀ ଦଳର ନେତା ଆଉ କଂଗ୍ରେସ ଦଳର ନେତା, ଆମେ ସମସ୍ତଙ୍କୁ ବସିକି ଦେଖାଇଲୁ। ପାର୍ଟିକୁଲାରଲି ଫ୍ରମ୍ ଦି ବିଗିନିଂ, ଯେତେବେଳେ ମାନ୍ୟଗର ଫାଇନାନ୍ସ ମିନିଷ୍ଟର ରେଭିନ୍ୟୁ ମିନିଷ୍ଟର ତାଙ୍କ ଷ୍ଟେଟମେଣ୍ଟ ଦେଉଥିଲେ, ଆଉ ସେତେବେଳେ ମାନ୍ୟର ଅମର ଚତୁର୍ବେଦୀ ଷ୍ଟେଟମେଣ୍ଟ କ୍ଲାରିଫିକେସନ୍ ଦେଉଥିଲେ, ସେହି ସମୟରେ ଯେଉଁ ଦୃଶ୍ୟ ସେହି ସମୟରେ କ'ଣ କ'ଣ ହେଲା ସବୁ ଦେଖା ହେଲା। ସେଠି ଫିଟେଜ୍ ଦେଖା ହେଇଛି ଯେ ପ୍ରଥମେ ଆମର ଯିଏ ଅଛନ୍ତି ମାଝି କେଉଁଝର ଜିଲ୍ଲାର, ସିଏ ଗୋଟେ କାନରେ ଯେଉଁ ଇୟରଫୋନ୍ ସିଏ ଆଣିକି ଉପରକୁ ଫିଙ୍ଗାଇଲେ, ସିଏ ଆମର ଗୋଟେ ସିକ୍ୟୁରିଟି ଗାର୍ଡ଼ ମୁହଁକୁ ବାଜିଲା। ତାପରେ ସେକେଣ୍ଡ ଜୟନାରାୟଣ ମିଶ୍ର, ସିଏ ଦୁଇଟା ଜୋତା ଦୁଇଥର ଫିଙ୍ଗାଇଲେ ଉପରକୁ ଫିଙ୍ଗାଇଲେ, ତାପରେ ଆଉ ସୀତା ସେଠୀ ସିଏ ଗୋଟେ ଫିଙ୍ଗାଇଲେ, ଏ ଫିଟେଜ୍ଟା ଦେଖାହେଲା। ଦେଖାହେଲା ପରେ ସେମାନେ ଦେଖିକିରି ସରିଲା ପରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଯାହା ଆମ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ଅଛି, ସେଇ ରୁଲ୍ସ ଆଣ୍ଡ ପ୍ରୋସିଜର ଅନୁସାରେ ସବୁ ମାନ୍ୟବର ବିଧାୟକମାନେ ତାଙ୍କର ବକ୍ତବ୍ୟ ପ୍ରକାଶ କଲେ। ଆଉ ବକ୍ତବ୍ୟ ପ୍ରକାଶ କଲା ପରେ ଚିଫ୍ ହିପ୍ ପନିଶମେଣ୍ଟ ଯାହା ଆମର ରୁଲ୍ରେ କହୁଛି ସେ ରୁଲ୍ଟାରେ ସେ ମୁଭ୍ କଲେ, ତାକୁ ଜଣାଣୀ ହାଉସ୍ ତାକୁ ଆପ୍ରୁଭ୍ କଲା। ରେଷ୍ଟ ଅଫ୍ ଦି ପିରିୟଡ୍ ଅଫ୍ ଦି ହାଉସ୍ ସେମାନଙ୍କୁ ବହିଷ୍କୃତ କରାଗଲା। ଶୁଣନ୍ତୁ, ଇଏ ମୋର ବ୍ୟକ୍ତିଗତ କଥା ନାହିଁ, ଯେ କ୍ୱେଶ୍ଚିନ୍ ଅଫ୍ ଦି ଚେନ୍, ବିଧାନସଭାର ବିଧି ଉପର କଥା ଏବଂ ବିଧାନସଭାର ପ୍ରେସିଡ୍ କଥା। ଏଠି ମୁଁ ଆଜି ବିଧାନସଭାର ଚେନ୍ରେ ବସିଛି, କାଲିକି ଆଉ କିଏ ବସିପାରେ, ଏବଂ ଜଣେ ବିଧାୟକ ଭାବେ ତା'ର ଗୋଟେ କର୍ତ୍ତବ୍ୟ ଅଛି, ବିଧାନସଭାକୁ ଜଣେ ଆସେ ଯେକୌଣସି ବିଷୟରେ ନିଜ ଚେନ୍ରେ ବସିବା, ଆଲୋଚନା କରିବା, କିମ୍ବା ଯଦି ତା'ର ଆଲୋଚନାରେ ଇଜ୍ ନଟ୍ ସାଟିସ୍ଫାଏଡ଼୍ ଅତି ଅଧିକ ହେଲେ, ଯାହା ଆଜି ଭାରତ ବର୍ଷର ବିଭିନ୍ନ ବିଧାନସଭାର ପାର୍ଲାମେଣ୍ଟ ରହୁଛି, ସେ ବେଲ୍କୁ ଆସିକି ବସିକି ପ୍ରୋଟେଷ୍ଟ କରିବା, ଏଇଟା ମୁଁ ଦେଖିଛି ନଜର। କିନ୍ତୁ ଛୋଟ ପିଲା ପରି ଆଗରେ ଠିଆ ହେବ, କାଚକୁ ବାଡ଼ାଇବ, ଜୋତା ଫିଙ୍ଗାଇବ, ଏ ଆଚରଣ ଆ ଦ୍ୱାରା ଲୋକଙ୍କ ଉପରେ ଭଲ ପ୍ରଭାବ ପଡ଼ିବନି।